ରାଜ୍ୟ ନାଗରିକ ମହାମଞ୍ଚ ପକ୍ଷରୁ ସୀମା ଅଭିଯାନରେ ଗଜପତି ଜିଲ୍ଲାର ସ୍ଥିତି ପରିଘୀ ଟିମ୍ ଗତକାଲି ସନ୍ଧ୍ୟାରେ ପାରଳାଖେମୁଣ୍ଡିରେ ଥିବା ବିଭିନ୍ନ ସଂଗଠନଗୁଡ଼ିକ ସହିତ ଆଲୋଚନା କରିଥିଲେ। ଆଜି ସକାଳେ ପାରଳାଖେମୁଣ୍ଡି ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ା ପଞ୍ଚାୟତରେ ଥିବା ସୀମା ବିବାଦ ଅଞ୍ଚଳ ଅଭିମୁଖେ ବାହାରିଛନ୍ତି ଟିମ୍। ସୀମା ବିବାଦକୁ ନେଇ ସେଠାରେ ସ୍ଥିତି ପରଖିବ ଦଳ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗଜପତିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର, ରାଜ୍ୟ ନାଗରିକ ମହାମଞ୍ଚ ପକ୍ଷରୁ ଯେଉଁଭଳି ଭାବରେ ଗଜପତିର ସୀମା ଗଙ୍ଗାବାଡ଼ ପଞ୍ଚାୟତ ଅଭିମୁଖେ ଯେଉଁ ଟିମ୍ ବାହାରିଥିଲା ସେ ଟିମ୍ ପହଞ୍ଚିଲାଣି କି? ଦେଖନ୍ତୁ ଶକ୍ତି ସାହି, ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଅଛି ଗଜପତି ଜିଲ୍ଲା ଗଙ୍ଗାଆଡ଼ ପଞ୍ଚାୟତର ଗୁଡ଼ୁଗୁଡ଼ି ଗାଁରେ ଅଛି। ସେଠାରେ ଆପଣ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଦୃଶ୍ୟ ତିତିଲି ମହାବାତ୍ୟା ସମୟରେ ଗୋଟିଏ ପୋଲ ଭୁଷୁଡ଼ି ଯାଇଥିଲା, ଭାସି ନେଇଥିଲା ବର୍ତ୍ତିଆ ସମୟରେ। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନର ଅବହେଳା ହେଉ କିମ୍ବା ଆନ୍ତରିକତା ଅଭାବ ଯୋଗୁଁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ହୋଇପାରିନି। ଆମେ ବର୍ତ୍ତମାନ ଗାଁକୁ ମଧ୍ୟ ଯାଇଥିଲୁ, ଆମ ସହିତ ଅଛନ୍ତି, କ'ଣ କହିବେ ସାର୍? ଯେ ଆପଣ ମଧ୍ୟ ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, କ'ଣ କହିବେ? ଦୁର୍ଭାଗ୍ୟ, ଏ ସୀମାନ୍ତବର୍ତ୍ତୀ ଗ୍ରାମ ଗାଁ, ତାପରେ ବିଶେଷ କରି ଏ ଗାଁର ଐତିହ୍ୟ ଅଛି ଗଙ୍ଗାବଡ଼ ପଞ୍ଚାୟତ, ଲୋକମାନଙ୍କ ଭିତରେ ଗୁଡ଼ିଖୁଡ଼ିର ଗାଁ। ଇଏ ଏଠି ଓଡ଼ିଶାର ମାଟି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି। ମାତ୍ର ଓଡ଼ିଶା ସରକାର ନିଷ୍କ୍ରିୟତା ଯୋଗୁଁ ସବୁ ଆସିକରି ଆନ୍ଧ୍ର ତାଙ୍କର କରିବା ଫଳରେ ସେମାନେ ବାଧ୍ୟ ହେଉଛନ୍ତି ବଜାରଠୁ ଆରମ୍ଭ କରି ସମସ୍ତ ସୁବିଧା ପାଇଁ ଆନ୍ଧ୍ର ଉପରେ। ଆମର ଏଠି ପାଣି ହେଉଛି ଓଡ଼ିଶାର ପ୍ରକଳ୍ପ କରାଯାଇଛି କଳିଙ୍ଗ ଦଳା, କଳିଙ୍ଗ ଦଳା ପ୍ରକଳ୍ପ ଖର୍ଚ୍ଚ କରିଛି ଆନ୍ଧ୍ର। ଓଡ଼ିଶାର ପାଣି ରହୁଛି ଆନ୍ଧ୍ରକୁ, ଓଡ଼ିଶା ଓଡ଼ିଶାର ଚାଷୀ ନୁହେଁ, ଆନ୍ଧ୍ର ଚାଷୀ ହେଉଛି ଉପକୃତ। ଇଏ ସୀମାନ୍ତବର୍ତ୍ତୀ ଗାଁରେ ଓଡ଼ିଶା ପ୍ରଶାସନର ସାମାନ୍ୟତମ ଦୃଷ୍ଟି ପଡ଼ିନାହିଁ। ଏମାନେ ଆନ୍ତରିକ ଭାବରେ ଭାଷା ପ୍ରାଣମାନଙ୍କର ଅଛି, ମାଟି ପ୍ରାଣ ଅଛି, ମାତ୍ର ପ୍ରଶାସନିକ କଳର ନିଷ୍କ୍ରିୟତା ଯୋଗୁଁ ଆଜି ଏ ମାଟିକୁ ମାଡ଼ି ଆସୁଛି ଆନ୍ଧ୍ର ଏବଂ ନିଜର ଦାଦାଗିରି ଦେଖେଇକି ଏଇ ମାଟି ଉପରେ ବି ଠିଆ ହେଇ କହୁଛି ଏ ଅଞ୍ଚଳ ଆମର। ଆଜି ଯେଭଳି ମାଣିକପାଟଣାରେ ଆମେ ଠିଆ ହେଲୁ, ଯେତେବେଳେ ମାଣିକପାଟଣାରେ ଯେଉଁ ଦିନ ମନ୍ତ୍ରୀ ଆନ୍ଧ୍ର ମନ୍ତ୍ରୀ ଆସିକିରି ଆମର ଜଣେ ପ୍ରଶାସକୁ କହିଲା ଏଠୁ ପଳେଇ ଯାଅ ନହେଲେ ଗୁଳି କରିଦେବି, ସେଇ ମାଟିରେ ଆମେ ଠିଆ ହେଇକିରି ଆଜି ଯେତେବେଳେ ଓଡ଼ିଶା ନାଗରିକ ମହାମଞ୍ଚର ପତାକା ଦେଲୁ, ଲୋକମାନେ ସମର୍ଥନ କଲେ ଆମେ ଓଡ଼ିଆ, ଏଇ କଥା ଲୋକଙ୍କ ଭିତରେ ଆସିଲା। ତେଣୁ ଲୋକ ଅଛନ୍ତି ଓଡ଼ିଆ, ଓଡ଼ିଶା ସରକାରଙ୍କର ନିଷ୍କ୍ରିୟତା ଯୋଗୁଁ ସତେଜ ପରି ସରକାର ଯୋଜନାବଦ୍ଧ ଭାବରେ ଏ ଅଞ୍ଚଳକୁ ଆନ୍ଧ୍ରକୁ ଟେକି ଦେବାକୁ ଏ ଯୋଜନା କରିଛନ୍ତି। କାରଣ ଇଏ ପ୍ରକଳ୍ପ ପାଇଁ ଯେଉଁ ହୀନ ଉଦ୍ୟମ ହେଇଛି, ଓଡ଼ିଶାର ନେତୃତ୍ୱ ବିକ୍ରି ହେଇଛି, ତାହା ଏକ ବିସ୍ଫୋରଣ ସ୍ଥିତି ସୃଷ୍ଟି କରିବ। ତେଣୁ ସାଧୁ ସାବଧାନ, ଆଜି ସ୍ଥିତି ସଙ୍ଗୀନ, ଓଡ଼ିଶା ସରକାର ନିର୍ବିକାର ଭାବରେ, ନିର୍ଲିପ୍ତ ଭାବରେ, ଉଦାସୀନ ଭାବରେ ଆଜି ସୀମା ପ୍ରତି ତମେ ଯେଉଁ ଅବହେଳା କରିଛ ତା ଅକ୍ଷମଣୀୟ। ଏ ଅଞ୍ଚଳ ଚାଲିଯାଉଛି ଆନ୍ଧ୍ର ଉପରେ ନିଶ୍ଚିତ ଭାବରେ। ଶକ୍ତିଶାଳୀ, ଆମେ ଆଉ କିଛି ଆଲୋଚନା କରିବା, କ'ଣ କହିବେ ସାର୍? ଆପଣ ମଧ୍ୟ ଗାଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି, ଯାହା ସେମାନେ ଶିକ୍ଷା ପାଇଁ ଆନ୍ଧ୍ରକୁ ଯାଉଛନ୍ତି, ଯାହା ବିସ୍ତୃତ ଭାବରେ ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ଓଡ଼ିଆ ଭାଷା ପାଇଁ ପଢ଼ିବା ପାଇଁ ଆନ୍ଧ୍ର ମଧ୍ୟ ଯାଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସ୍କୁଲ ଖଣ୍ଡିଏ ମଧ୍ୟ ନାହିଁ। ଦେଖନ୍ତୁ, ଏଠି ଲୋକଙ୍କର ଆନ୍ତରିକତା ଅଛି ଓଡ଼ିଆ ପାଠ ପଢ଼ିବା ପାଇଁ, ଓଡ଼ିଆ ପାଠ ପଢ଼ିବା ପାଇଁ ସେ ମଞ୍ଜୁଷା ମଣ୍ଡଳର ଅନ୍ୟ ସ୍କୁଲକୁ ପଠାଉଛନ୍ତି ପିଲାଙ୍କୁ, ଓଡ଼ିଆରେ ପାଠ ପଢ଼ୁଛନ୍ତି, କିନ୍ତୁ ଏଠି ସ୍କୁଲ ନାହିଁ। ଏଠି ଗଙ୍ଗାବାଡ଼ ପଞ୍ଚାୟତରେ ଗୁଡ଼ିକୁଡ଼ି, ଗଙ୍ଗାବାଡ଼ ପଞ୍ଚାୟତ ଯିବାକୁ ହେଲେ ତାଙ୍କୁ 12 କିଲୋମିଟର ଯିବାକୁ ପଡ଼ୁଛି, କିଛି ପ୍ରଶାସନଠାରୁ ଯଦି ଚାଉଳ ପାଇବାକୁ ହେଲେ ତାଙ୍କୁ 12 କିଲୋମିଟର ଯିବାକୁ ପଡ଼ିବ। ଆନ୍ଧ୍ରର ଲୋକମାନେ ତାଙ୍କ ଦୁଆରେ ଦେଇଯାଉଛନ୍ତି ଚାଉଳ, ତାଙ୍କ ଦୁଆରେ ଦେଇଯାଉଛି ପେନ୍ସନ୍, ସେ କାହିଁକି ଗଙ୍ଗାବାଡ଼ ପଞ୍ଚାୟତକୁ 12 କିଲୋମିଟର ଚାଲିକରି ଯିବେ? ଆମର ପ୍ରଶାସନିକ ଅବହେଳା ଯୋଗୁଁ ଏହା ଘଟୁଛି। ଆମ ପ୍ରଶାସନ ତାଙ୍କ ପ୍ରଶାସନିକ କର୍ମଚାରୀଙ୍କ ଆଦେଶ ଦିଅନ୍ତୁ, ତାଙ୍କ ଦୁଆରେ ଆଣି ସବୁ ପହଞ୍ଚାଇ ଦେବା ପାଇଁ। ଯଦି ଆନ୍ଧ୍ର ସରକାର ପହଞ୍ଚାଇ ପାରିବ, ଆମ ସରକାର କାହିଁ ପହଞ୍ଚାଇ ପାରିବନି? ଆମ ସରକାରଙ୍କ ଉଦାସୀନତା ଯୋଗୁଁ ସେମାନେ ଏଇ ଆନ୍ଧ୍ର ମହାଭାଗକୁ ଯାଉଛନ୍ତି। କ'ଣ କହିବେ ସାର୍? 1936ରୁ ସୀମା ନିର୍ଦ୍ଧାର କରାଯାଇଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରଠାରୁ, କିନ୍ତୁ ତଥାପି ଆନ୍ଧ୍ର ଓଡ଼ିଶା ଭିତରେ ଧସେଇ ପଶେଇ ଚେଷ୍ଟା କରୁଛି ମଧ୍ୟ, ତାକୁ ନେଇ କ'ଣ କହିବେ? ଆମେ ଯେଉଁଠି ଛିଡ଼ା ହେଇଛୁ ଗୁଡ଼ିଖୁଡ଼ି ଗାଁ ମହେନ୍ଦ୍ର ତନାର ଏକ ଶାଖା, ୟା ଉପରକୁ ବାଁ ପାଖକୁ ହେଉଛି କଳିଙ୍ଗ ଦଳା ପ୍ରୋଜେକ୍ଟ। କଳିଙ୍ଗ ଦଳା ପ୍ରୋଜେକ୍ଟର ଇତିହାସ ହେଉଛି
1990-95 ବିଜୁ ପଟ୍ଟନାୟକ ସରକାର ଥିଲା। 1992 ମସିହାରେ ନରସିମ୍ହା ଏନ୍ ଟି ରାମାରାଓଙ୍କ ସରକାର ଥିଲା। ଉଭୟ ବନ୍ଧୁ ଥିଲେ। ତାଙ୍କ ଚୁକ୍ତି ଅନୁସାରେ ସେ ଜାଗାଟିକୁ ଏଠି 400 ଏକର ସେ ତାଙ୍କୁ ଲିଜ୍ରେ ଦେଇଥିଲେ। ସର୍ତ୍ତ ଥିଲା ଇଏ ଅଞ୍ଚଳ ସାରା ଆନ୍ଧ୍ର ସରକାର ପେରିଫେରି ଡେଭଲପମେଣ୍ଟ କରିବ, ସବୁଯାକ ପାଣି ଆନ୍ଧ୍ର ନେବ, ପ୍ରୋଜେକ୍ଟ ସିଏ କରିବେ। ଓଡ଼ିଶା ସରକାରଙ୍କ ଜମି ପାଖାପାଖି ଓଡ଼ିଆ ଅଞ୍ଚଳର ପେରିଫେରି ଡେଭଲପମେଣ୍ଟ କରିବା ପାଇଁ ଆନ୍ଧ୍ର ସରକାର କରିଥିବା ଏନ୍ ଟି ରାମାରାଓଙ୍କ ଚୁକ୍ତି ଆଜିକାଲି ମୁଠେ ମାଟିକି ବାଲି ପଡ଼ିବାର ଦୃଶ୍ୟ ଆମେ ଦେଖିପାରୁନୁ। ଇଏ ବିଫଳତା କାହାକୁ ଦୋଷ ଦେବା? ଓଡ଼ିଶା ସରକାର ଲିଜ୍ରେ ଯାଇଛନ୍ତି, ସର୍ତ୍ତ କରିକି ତମେ ଆମ ମହେନ୍ଦ୍ର ତନେୟାର ଜଳ ନେବ ଏବଂ ତାର ପାରିପାର୍ଶ୍ୱିକ ଡେଭଲପମେଣ୍ଟ କରିବ, ପେରିଫେରି ଡେଭଲପମେଣ୍ଟ କରିବ। ଆଜିଠୁ 32 ବର୍ଷ ହେଇ ତଳର ଇଏ ଘଟଣା, ଏଯାବତ ମୁଠିଏ ମାଟି ପଡ଼ିଲେ, ୟା ପ୍ରତିକାର ପାଇଁ ଆମେ କାହାକୁ ଦୋଷ ଦେବୁ? ଭାଗ୍ୟକୁ ନା ଭଗବାନଙ୍କୁ ନା ସରକାରକୁ ନା ପ୍ରଶାସନକୁ? ଗୁଡ଼ିଖୁଡ଼ିର ଯେଉଁ ଆଦିବାସୀ ସବର ଅଛନ୍ତି ସିଏ ଇଏ କଥା ଜାଣିନାହାନ୍ତି କି ବୁଝିନାହାନ୍ତି? ଇଏ ଅଞ୍ଚଳର ନିରୀହ ସରଳ ଜନତା ସିଏ 12 କିଲୋମିଟର ଚାଲିକି ଚାଉଳ ପାଇଁ ଯିବେ, ଭୋଟ ଦେବାକୁ 12 କିଲୋମିଟର ଯିବେ, ନା ତାଙ୍କୁ ଆନ୍ଧ୍ରରେ ହାଫ୍ ଅଧା କିଲୋମିଟରରେ ଭୋଟ ଦେବେ? ସିଏ ଭୋଟ ଦିଅନ୍ତି ଆନ୍ଧ୍ରରେ। ତ ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ନେଇ ଓଡ଼ିଶା ସରକାରଙ୍କ ଉଦାସୀନତା ନେଇ ରାଜ୍ୟ ନାଗରିକ ମହାମଞ୍ଚ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି, ଗଙ୍ଗାବାଡ଼ ପଞ୍ଚାୟତ ଯେଉଁଠିକି ଗଜପତି ଜିଲ୍ଲା ଏବଂ ଆନ୍ଧ୍ରର ସୀମା ରହିଛି ସେହି ଅଞ୍ଚଳରେ ପହଞ୍ଚିଛନ୍ତି ରାଜ୍ୟ ନାଗରିକ ମହାମଞ୍ଚର କର୍ମକର୍ତ୍ତାମାନେ, ଏବଂ ଯେଉଁଭଳି ଭାବରେ ସେଠାକାର ସ୍ଥିତି ପରଖିଛନ୍ତି, କିଭଳି ସେ ଅଞ୍ଚଳ ଆନ୍ଧ୍ର ସରକାରଙ୍କ ହାତରେ ଟେକି ଦେଇଛନ୍ତି, ରାଜ୍ୟ ସରକାର ଏକଥା ଅଭିଯୋଗ କରିଛନ୍ତି। ତଥାପି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି, ଗୋଟିଏ ପରେ ଗୋଟିଏ ସୀମାନ୍ତ ଗାଁ ସୀମାନ୍ତ ଅଞ୍ଚଳ ପଡ଼ୋଶୀ ଆନ୍ଧ୍ରର କବ୍ଜାକୁ ଚାଲିଯାଉଛି, କିନ୍ତୁ ରାଜ୍ୟ ସରକାର ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନେଇ ଶୋଇ ରହିଛନ୍ତି।